रायगड़ा जिला कल्याण सिंहपुर ब्लॉक करपा पंचायत रानीपदर ग्रामवासी माने आज बासगृह निमन्ते एबीडीओ बलराम पात्र को लिखित अभियोग करथिबा देखिबा को मिलिछि। किछि दिन हेबो लगाण वर्षा होइतबा बेले वर्षा पानी घर चारि पाखरे पसि घर भितर ओ बाहर घर कांथ गुडी को ओदा होइतबा बेले केते बेले भुसुडी पडिजिवो। केवल सेतिकि नुहे, प्राण चली जीवा भयरे निज घर छाड़ी गाँवें थिबा अन्य एक घरे आश्रय नेउछथि लोके। रोसे बास घरे न करी घर बाहरे करछथि। एही गाँवें 28 टी परिवार बसवास करथुवा बेले प्राय 16 टी परिवार घर पड़िजिबा जोगु घर बाहरे रहउछथि। देखन्तु आज्ञा, निकटरे आमे 76तम स्वाधीनता दिवस पालन करछि, किन्तु आज पर्यंत ସେଇ ରାଣୀପଦର ଗାଁରେ ରାସ୍ତାଟିଏ ନାହିଁ ଗାଁକୁ ଯିବା ପାଇଁ। ସେମିତି ଏବେ ଯେଉଁ ବର୍ଷା ଲଗାଣ ବର୍ଷା ହେଲା, ଏ ବର୍ଷାରେ ଯାହାଦ୍ୱାରା କି 16 ଘର ଆଜ୍ଞା ଘର ଭିତରେ ପୁରା ଓଦା ହେଇଯାଇଛି। କେତେବେଳେ କାନ୍ଥ ପଡ଼ିଯିବ ଗ୍ୟାରେଣ୍ଟି କିଛି ନାହିଁ, କାରଣ ଲୋକମାନେ ଭୟଭୀତ ଅଛନ୍ତି। ଆମେ ସେବାସେନା ତରଫରୁ ଗାଁକୁ ଯାଇଥିଲୁ, ଦେଖିଲୁ ଲୋକଙ୍କର ଅବସ୍ଥା ଦେଖି ବହୁତ ଖରାପ ଲାଗିଲା ଯେ ଆମେ କେଉଁଭଳିଆ ଅଞ୍ଚଳରେ ରହୁଛୁ ଯେଉଁଭଳିଆ କି ଏଇ ଯେଉଁ ସରକାରମାନେ ବିକାଶର ଡିଣ୍ଡିମ ପିଟିକିରି କହୁଛନ୍ତି। ଆମେ ଲୋକଙ୍କ ପାଖରେ ବିକାଶ କରୁଛୁ, ଲୋକଙ୍କର ବିକାଶ କରୁଛୁ, ଲୋକଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚୁଛୁ, କିନ୍ତୁ ବାସ୍ତବ କଥା ହେଲା କି ଆଜି ପର୍ଯ୍ୟନ୍ତ ସେଇ ଗାଁରେ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଜଣେ ଛଡ଼ା ଆଉ କିଏ ପାଇନାହାନ୍ତି। ଆଉ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବି ଯଥାଶୀଘ୍ର ସେଇ ରାଣୀପଦର ଗାଁରେ ଆଉ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରଖି କିଛି ବ୍ୟବସ୍ଥା କରନ୍ତୁ। ଆଜି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଳରାମ ପାତ୍ରଙ୍କୁ ଭେଟି ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏଥିରେ ମଧ୍ୟ ଗ୍ରାମକୁ ଭଲ ରାସ୍ତା ଖଣ୍ଡିଏ ନାହିଁ, ଗାଁକୁ ଯିବାକୁ ହେଲେ ଏକ ନାଳ ଦେଇ ଯିବାକୁ ପଡ଼ୁଛି, ରୋଗୀ ଗର୍ଭବତୀମାନଙ୍କୁ ଆଣିବା ପାଇଁ ବହୁ ହନ୍ତସନ୍ତ ହେବାକୁ ପଡ଼ୁଛି ବୋଲି ଲିଖିତ ଅଭିଯୋଗ କରିଛନ୍ତି। ଆଜି ଆସିଛୁ ଆଜ୍ଞା, ଆମର ଘର ଦୁଆର ଯାକ ସବୁ ଭୁସୁଡ଼ି ଯାଉଛି, ପାହାଡ଼ ତଳେ ଟିକେ ଅଛୁ ତ ଆଉ ନଦୀ ପାଖରେ ଟିକେ ଅଛି, ଆଉ ଆମକୁ ବିର୍ଜି ନାହିଁ କି ରାସ୍ତା ନାହିଁ କି କିଛି ନାହିଁ, ସେମିତି ହେଇକରି ଆମର ଘର ଦୁଆର ଯାକ ସବୁ ଇଟା ହେଇଯାଉଛି, ବହୁତ ହଇରାଣରେ ଆମେ ଅଛୁ। ଆଚ୍ଛା, କେମିତି ରହୁଛୁ ଏବେ? ସେମିତି ପଦାରେ ରାନ୍ଧି କରି ଖାଉଛୁ ଆଜ୍ଞା, ଆଉ ଘର ଭିତରେ ତ ପଶିବା ପାଇଁ ଡର ଲାଗୁଛି, କାନ୍ଥ ଯାକ ସବୁ ଭିଜି ଯାଇକି ପଡ଼ିଯାଉଛି, ତ ସେ ହିସାବରେ ଆମେ ଏମିତି। କେତେ ଘର ସବୁ କାନ୍ଥ ଭିଜି ଯାଇଛି? 14-16 ଘର ହବ ଆଜ୍ଞା। କେଉଁଠି ଶୋଉଛୁ ରାତିରେ? ଆଜ୍ଞା, ରାତିରେ ଶୋଉଛ କେଉଁଠି? ରାତିରେ ଗୋଟେ 10 ଘର ଖଣ୍ଡେ କ'ଣ ଭଲ ଅଛି ଆଜ୍ଞା, ସେଟା ସେ ଇଏ ପଟେ ସେପଟେ ବାହାରେ ରାନ୍ଧି ଖାଇକି ତାଙ୍କର ଗୋରୁମାନଙ୍କୁ ଶୋଇବାକୁ ଯାଉଛୁ, ଆଉ ତାଙ୍କେ ପାପ ବୋଲି କରି ଗାଁର ଲୋକ ବୋଲି କରି ଆମକୁ ଜାଗା ଦେଉଛନ୍ତି ଶୋଇବା ପାଇଁ, କାଲି ଶୋଇବା ପାଇଁ ତାଙ୍କେ ଜାଗା ଦେଉଛନ୍ତି, ଆଉ ସେଥିରୁ ଆଉ କିଛି ନାହିଁ ଆଜ୍ଞା। ସେମିତି ହେଇକରି ଗୋଟେ ଗାଡ଼ୁଆଲ କି କୁଟା ହେଲେ ଦେଇଥିଲେ ଗାଁ ଟିକେ ମଜବୁତ ରହିଥାନ୍ତା, ଆଉ ଜ୍ୱର ହେଇଯାଉଛି, ଘର ଦୁଆର ଯାକ ସବୁ ପାଣି ତ ବାହାରି ପଡ଼ୁଛି ଆଜ୍ଞା। ତା'ପରେ ଆମର ସବୁ କଳପାର ରାଣୀପଦର ଗାଁରେ 16 ଘର 16 ଗାଁ ଘର ଅଛି, ସେଇଟା ପାହାଡ଼ ତଳ ଅଞ୍ଚଳ ହେଇଥିବାରୁ ସେ ଗାଁରେ ଝର ଫୁଟୁଛି, ଯାହାଫଳରେ ଲୋକ ମାନେ ଭୟଭୀତ ହେଇକି ବା କାନ୍ଥ ଓଦା ହେଇଯାଉଛନ୍ତି, ଭୟଭୀତ ହେଇକି ପଦାରେ ବସେଇ କରି ଖାଉଛନ୍ତି। ଆମର ସେ ମାନେ ଘର ଯାହା ଭାଙ୍ଗିଛି ଭାଙ୍ଗିବାଟା ସେଇଟା ପ୍ରାଥମିକ ଇଏ ସହାୟତାଟା ତହସିଲ ଅଫିସରୁ ମିଳିବ, ଆଉ ଆମ ପାଖକୁ ସେ ଖବର ଆଗରୁ ଆସି ମାନେ ପାଇଛୁ ଆମେ ଆମେ ସେଥିରେ ଯେଉଁ ଗାଁକୁ ରାସ୍ତା ଗୋଟେ ନାହିଁ ବୋଲି କୁହାଯାଉଛି, ସେଇଟା ବର୍ଷା ଦିନ ମାଟି ରାସ୍ତା ହେଇଥିଲା, ସେଇଟା ବର୍ଷା ଦିନ ଭାଙ୍ଗି ଯାଇଛି, ଆମେ ସେଇଟାକୁ ଏକ୍ସନ୍ ପ୍ଲାନ୍ କରିକି ତା'ର ମାନେ ନୂଆରେ ରାସ୍ତା କରିବା ପାଇଁ ଏକ୍ସନ୍ ପ୍ଲାନ୍ ରଖାଯାଇଛି, ଏବଂ ସେ ଗାଁରେ ଗୋଟେ ପ୍ରୋଟେକ୍ସନ୍ ୱାଲ୍ ଦରକାର, ଯାହା ପାହାଡ଼ର ପାଣି ଗାଁ ଭିତରେ ପଶିଯାଉଛି, ସେ ପ୍ରୋଟେକ୍ସନ୍ ୱାଲ୍କୁ ମଧ୍ୟ ମାନେ ଏକ୍ସନ୍ ପ୍ଲାନ୍ ରଖିବା ପାଇଁ ପଞ୍ଚାୟତକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେ ଗାଁରେ ଯେତିକି ଆମର ଘର ଯେହେତୁ ସେ ମାଟି କାନ୍ଥ ଅଛି, ଯେତିକି ଆମର ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆମ ତାଲିକାଭୁକ୍ତ ଅଛନ୍ତି, ସେମାନଙ୍କୁ ଆମେ ପ୍ରାଥମିକ ପଦକ୍ଷେପ ନେଇକି ସେମାନଙ୍କୁ ପ୍ରଥମେ ଘର ଦିଆଯିବ। ସାର୍, ଜଳମଗ୍ନ ଘର ଜଳମଗ୍ନ ହେଲା, ଘର ଭାଙ୍ଗିଲା, ସେ ତହସିଲଦାରଙ୍କର ମାନେ ପରିସରଭୁକ୍ତ ତହସିଲଦାର ସେଠି ପଲିଥିନ ଏବଂ ଆସବାବପତ୍ର ଯାହା ଦେବା କଥା ଦେଲେ, ଯଦି ବେଶୀ ଆହୁରି ଅସୁବିଧା ହୁଏ ତାହେଲେ ଆମେ ରିଲିଫ୍ ଦେବାର ବନ୍ଦୋବସ୍ତ କରିବୁ। ରାୟଗଡ଼ା କଲ୍ୟାଣ ସିଂହପୁର ସନ୍ତୋଷ କୁମାର ଲମ୍ଟାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।